ପଢ଼ିବ ସିଟ୍, ପଢ଼ିବେ ଛାତ୍ରଛାତ୍ରୀ, ହେଲେ ଭିତ୍ତିଭୂମି ଆସିବ କେଉଁଠୁ? ଗତ ବର୍ଷ ଅଗଷ୍ଟ 21ରେ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ। ଏଥିରେ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି, ହେଲେ ଏବେ କଲେଜମାନଙ୍କ ଉପରେ ଚଡ଼କ ପଡ଼ିଛି। ବିନା ଭିତ୍ତିଭୂମିରେ କେମିତି ହେବ ପାଠପଢ଼ା, ତାକୁ ନେଇ ଏବେ ଚିନ୍ତା ବଢ଼ିଛି। ରାଜ୍ୟରେ ଏମିତି କଲେଜ ରହିଛି ଯେଉଁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ, ହେଲେ କଲେଜରେ ଭିତ୍ତିଭୂମି ନଥିବାରୁ ପାଠପଢ଼ାରେ ଅବହେଳା ହେଉଛି। ପୂର୍ବ ବର୍ଷଠାରୁ ଚଳିତ ବର୍ଷ ପାସ୍ ହାର ଅଧିକ ରହିଥିବା ଯୋଗୁଁ ସିଟ୍ ବୃଦ୍ଧି କରାଯିବ ବୋଲି କୁହାଗଲା ସତ, ହେଲେ ଶ୍ରେଣୀଗୃହଠାରୁ ପ୍ରାକ୍ଟିକାଲ ଲ୍ୟାବ୍ କେଉଁଠୁ ଆସିବ? କାରଣ ଚଳିତ ବର୍ଷ ଯେହେତୁ ୱିଦାଉଟ୍ ପରୀକ୍ଷାରେ ଆମ ମାର୍କିଂ ହୋଇଛି, ତ ପ୍ରାୟ ପିଲାଙ୍କର ସମାନ ମାର୍କିଂ ରହିଛି, ତେଣୁ ସେହି ଅନୁସାରେ କଲେଜରେ କେଉଁଭଳି ଭାବେ ଆମକୁ ସିଟ୍ ମିଳିବ କି ନାହିଁ ତାହା ମଧ୍ୟ ଟେନସନ୍ ଲାଗି ରହିଛି। ବିଜ୍ଞାନ ପାଇଁ ଲାବରେଟୋରୀ ସମସ୍ୟା ହୋଇପାରେ, ତେଣୁ ଏସବୁ ଭିତ୍ତିଭୂମି ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଂ କଲେଜର ଅଧିକ ଯାଞ୍ଚ ହେଉଛି, ସେମାନଙ୍କ ଲାବରେଟୋରୀ ସୁବିଧା କେତେ ଯୋଗାଇ ପାରିବେ ତାହାର ଅନୁଧ୍ୟାନ ଚାଲିଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା SAMS ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। ପ୍ରତ୍ୟେକ ସଂସ୍ଥାରେ ଗୋଟେ ମ୍ୟାକ୍ସିମମ୍ କାପାସିଟି ଥିବା ଦରକାର, ଅଧିକା ଖାଲି ବଢ଼େଇ ଦେଇକରି ଯଦି ପିଲାଙ୍କୁ ଆମେ ଠିକ୍ ପଢ଼େଇ ପାରୁନଥିବା, ପ୍ରାକ୍ଟିକାଲ କରେଇ ପାରୁନଥିବା, ତାହେଲେ ଅସୁବିଧା। ଆମର 584 ସାଇନ୍ସ ସିଟ୍ରେ ଆମର 12 ପ୍ରାକ୍ଟିକାଲ ଗ୍ରୁପ୍ ହୋଇଛି, ସପ୍ତାହକ 6 ଦିନ, ସପ୍ତାହକ 7 ଦିନ ହୋଇପାରିବ କି? ତେଣୁ 6 ଦିନରେ ଆମର 12 ଗ୍ରୁପ୍ ପ୍ରାକ୍ଟିକାଲ କରୁଛନ୍ତି, ତେଣୁ ତାଠୁ ଯଦି 544 ଅଧିକା କରିଦେବ ସେ ପିଲା ପ୍ରାକ୍ଟିକାଲ କେମିତି କରିବା? ଆଉ 6 ଦିନ ତ 12 ଦିନ ହୋଇପାରିବନି ୱିକ୍ଟା। ଗୋଟିଏ ପଟେ ସିଟ୍ ବୃତ୍ତି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା ଆଶ୍ୱାସନା ଦେବ, ହେଲେ ପାଠପଢ଼ା ପାଇଁ ସେମାନଙ୍କୁ କେମିତି ଭିତ୍ତିଭୂମି ଯୋଗାଉଛି ଗଣଶିକ୍ଷା ବିଭାଗ ତାହା ସମୟ କହିବ। ପୁରୁଷରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସତ୍ରପା ସାମନ୍ତରାୟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।